नमस्कार ओडिशा मु प्रतिमा सकाळ किछि गुरुत्वपूर्ण बड़ खबर को आपण मानक स्वागत करुछि। आज अनेक गुडी इंपोर्टेंट खबर रही जेमिति कि आयुष्मान कार्ड को नहीं बड़ अपडेट। मंदिर रे वीआईपी दर्शन को नहीं हाईकोर्ट उठाइले प्रश्न। घरोई बस मालिक संघर चेतावनी। राज्य रे आरंभ हैला एसआईआर। ए समस्त खबर विषय जानिबा सेथिपाई वीडियो को शेष पर्यंत देखंतु। आजिर प्रथम खबर आयुष्मान कार्डधारी खुशी खबर आडमिट हेबार 3 दिन आगु करा जाइथिबा टेस्ट पैकेज रे अंतर्भुक्त हेबो। एणिकी आडमिट हेबा पूर्व आयुष्मान कार्ड रे हेबो सबु मेडिकल परीक्षा नकले हॉस्पिटल विरोध रे हेबो एक्शन। आयुष्मान सेवा को नहीं एभली बड़ सूचना देइछंती स्वास्थ्य मंत्री मुकेश महालिंग। रोगी हॉस्पिटल रे एडमिट हेबार 3 दिन पूर्व जहाँ टेस्ट हेबो ताहा आयुष्मान पैकेज रे अंतर्भुक्त रहिबो। जेउ हॉस्पिटल न करिबे तांको विरोध रे कार्यानुष्ठान हेबो। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ରାଜ୍ୟ ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଭଡ଼ା ବୃଦ୍ଧି ସମ୍ପର୍କିତ ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଡିଜେଲ ମୂଲ୍ୟ ବୃଦ୍ଧି, ଯାନ ରକ୍ଷଣାବେକ୍ଷଣ ଖର୍ଚ୍ଚ ଓ ଅନ୍ୟାନ୍ୟ ବ୍ୟୟ ବଢ଼ିବାରୁ ବର୍ତ୍ତମାନର ଭଡ଼ା ହାରରେ ବସ୍ ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହିପରି ପରିସ୍ଥିତିରେ ଭଡ଼ା ବୃଦ୍ଧି କରିବା ଦାବି ଦୀର୍ଘଦିନ ଧରି ଉଠାଯାଉଥିଲେ ମଧ୍ୟ ସରକାର ପକ୍ଷରୁ କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଉନାହିଁ। ସମ୍ପ୍ରତି ହୋଇଥିବା ବୈଠକ ପରେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଏହି ସୂଚନା ଦେଇଥିଲେ। ସେ କହିଥିଲେ ଯେ ଆସନ୍ତା 10 ଦିନ ମଧ୍ୟରେ ସରକାର ଭଡ଼ା ବୃଦ୍ଧି ନେଇ ନିଷ୍ପତ୍ତି ନନେଲେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରାଯିବ। ଏହି ଘୋଷଣା ଯାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଥିବା ବେଳେ ସରକାର କିପରି ପଦକ୍ଷେପ ନେବେ ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ଏସ୍ଆଇଆର୍ର ପ୍ରଥମ ଦିନରେ 2,59,166 ଭୋଟରଙ୍କୁ ପରିଗଣନା ଫର୍ମ ବଣ୍ଟନ। ଓଡ଼ିଶାରେ କାଲିଠାରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ପ୍ରକ୍ରିୟାକୁ ବ୍ୟାପକ କରାଯାଇଛି। ସମସ୍ତ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ନିଜ ନିଜ ଅଞ୍ଚଳରେ ଘରକୁ ଘର ବୁଲି ଭୋଟରମାନଙ୍କ ତଥ୍ୟ ଯାଞ୍ଚ କରୁଛନ୍ତି। ଯୋଗ୍ୟ ଭୋଟରଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ସ୍ୱତନ୍ତ୍ର ପରିଗଣନା ଫର୍ମ ବଣ୍ଟନ କରାଯାଉଛି। ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରଙ୍କ ନାମ ବାଦ୍ ଦେବା ଏବଂ ଭୋଟର କାର୍ଡରେ ଥିବା ତ୍ରୁଟି ସଂଶୋଧନ ପାଇଁ ଏହି ସଘନ ଅଭିଯାନ ଜାରି ରହିଛି। ଘରକୁ ଘର ପରିଗଣନା ସମୟରେ ପ୍ରତ୍ୟେକ ଭୋଟରଙ୍କୁ ବିଏଲ୍ଓଙ୍କ ଜରିଆରେ 2ଟି ଲେଖାଏଁ ପୂର୍ବମୁଦ୍ରିତ ପରିଗଣନା ଫର୍ମ ସଂଲଗ୍ନ 3 ଯୋଗାଇ ଦିଆଯାଉଛି। ପ୍ରଥମ ଦିନରେ 2,59,166 ଜଣ ଭୋଟରଙ୍କୁ ବିଏଲ୍ଓ ମାନଙ୍କ ଦ୍ୱାରା ପରିଗଣନା ଫର୍ମ ବଣ୍ଟନ କରାଯାଇଛି। ପୂରଣ ହୋଇଥିବା ଫର୍ମର ଗୋଟିଏ ନକଲ ବିଏଲ୍ଓ ସଂଗ୍ରହ କରୁଛନ୍ତି ଏବଂ ଦ୍ୱିତୀୟ ନକଲରେ ନିଜ ଦସ୍ତଖତ କରି ଭୋଟରଙ୍କୁ ରସିଦ ବା ସ୍ୱୀକୃତି ପତ୍ର ଭାବେ ଫେରସ୍ତ କରାଯାଉଛି, ଯାହାକୁ ଭୋଟର ଭବିଷ୍ୟତ ପାଇଁ ସାଇତି ରଖିବେ। ମନ୍ଦିରରେ ଭିଆଇପି ଦର୍ଶନକୁ ନେଇ ହାଇକୋର୍ଟ ଉଠାଇଲେ ପ୍ରଶ୍ନ। ମନ୍ତ୍ରୀଙ୍କ ପାଇଁ ଭଗବାନ କଣ ଅପେକ୍ଷା କରନ୍ତି କି? ଭାରତରେ ପ୍ରାୟ ପ୍ରତି ମନ୍ଦିରରେ ଭିଆଇପି ଦର୍ଶନର ଧାଡ଼ି ଅଲଗା ହୋଇଥାଏ। କିଛି ଟଙ୍କା ଦେବା ପରେ ଆପଣ ଲମ୍ବା ଧାଡ଼ିରୁ ରକ୍ଷା ପାଇ ସିଧା ଯାଇ ଭଗବାନଙ୍କ ଦର୍ଶନ ପାଇଁ ପହଞ୍ଚି ପାରିବେ। ହେଲେ ଅନେକ ଥର ଏହାକୁ ନେଇ ପ୍ରଶ୍ନ ଉଠିଛି। ଏମିତି ଏକ ମାମଲା ଏବେ ମାଦ୍ରାସ ହାଇକୋର୍ଟରେ ପହଞ୍ଚିଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ମନ୍ଦିରରେ ଟଙ୍କା ଆଧାରରେ ଦିଆଯାଉଥିବା ବିଶେଷ ସୁବିଧାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଭଗବାନଙ୍କ ସାମ୍ନାରେ ମନ୍ତ୍ରୀ କିମ୍ବା ସାଧାରଣ ଜନତାଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ତାଙ୍କ ସାମ୍ନାରେ ସମସ୍ତେ ସମାନ। ଲାଇଭ୍ ଲର ରିପୋର୍ଟ ମୁତାବିକ ବିଚାରପତି ଜି ଆର ସ୍ୱାମୀନାଥନ ଓ ଜଷ୍ଟିସ୍ ଲକ୍ଷ୍ମୀନାରାୟଣଙ୍କ ଖଣ୍ଡପୀଠ ମନ୍ଦିରଗୁଡ଼ିକରେ ଭିଆଇପି ଦର୍ଶନର ମାମଲାର ଶୁଣାଣି ବେଳେ କଡ଼ା ପ୍ରଶ୍ନ କରିଥିଲେ। ମନ୍ଦିରଗୁଡ଼ିକରେ ଭିଆଇପି ଦର୍ଶନ ପ୍ରକ୍ରିୟା ଉପରେ ପ୍ରଶ୍ନ କରି ହାଇକୋର୍ଟ ପଚାରିଥିଲେ ଯେ ଭଗବାନଙ୍କ ସାମ୍ନାରେ ମନ୍ତ୍ରୀ ଓ ଜଣେ ସାଧାରଣ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ଅଛି କି? କୋର୍ଟ କହିଛନ୍ତି ଯାହା କିଛି ବି ପ୍ରକ୍ରିୟା ଅଛି ଏଥିରେ ସାଧାରଣ ଲୋକଙ୍କୁ ସମସ୍ୟା ଦେବା ଉଚିତ ନୁହେଁ। ଆଜି ଫେରିବ ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଛି ଏହି ଚନ୍ଦ୍ର, ବଦଳିବ କି ଭାଗ୍ୟ? ଆକାଶରେ ଆଜି ଦୁର୍ଲଭ ଅତିଥି ଆସୁଛି। ନାମ ତାର ବ୍ଲୁ ମୁନ୍। 100 ପୂର୍ଣ୍ଣିମାରେ ଥରେ ଆସୁଥିବା ଏହି ଚନ୍ଦ୍ର ସାଙ୍ଗରେ ଆଣୁଛି ଅଦୃଶ୍ୟ ଶକ୍ତିର ଜୁଆର। ପ୍ରସିଦ୍ଧ ଜ୍ୟୋତିଷ ବଳିଆ ଶତପଥୀ ପାଶ୍ଚାତ୍ୟ ଜ୍ୟୋତିଷଙ୍କ ମତ ଉଦ୍ଧାର କରି କହିଛନ୍ତି ଆଜି ରାତି ହେଉଛି ଅନ୍ତର୍ଜ୍ଞାନ ଓ ଧ୍ୟାନର ସମୟ। ସେ କହିଛନ୍ତି ବ୍ଲୁ ମୁନ୍ ହେଉଛି ବ୍ରହ୍ମାଣ୍ଡର ରିସେଟ୍ ବଟନ୍। ଯାହା ଅଟକିଥିଲା ତାହା ଚାଲିବ। ତାଙ୍କ ମତରେ ଆଜି ରାତିରେ ଇଚ୍ଛା କରିଲେ ପଥର ବି ତରଳିବ, ମାନେ ମନୋବାଞ୍ଛା ପୂରଣ ହେବ। ଆହୁରି କହିଛନ୍ତି ଯିଏ ନିଜକୁ ବଦଳାଇବାକୁ ଚାହୁଁଛି ଆଜି ହେଉଛି ତାର ମୁହୂର୍ତ୍ତ। ତେଣୁ ଏହି ସମୟରେ ଧ୍ୟାନ ଓ ଚନ୍ଦ୍ରଙ୍କ କିରଣରେ ବସିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ନାନୋ ବାସ୍ତୁବିଦଙ୍କ ମତରେ ଚନ୍ଦ୍ର ହେଉଛନ୍ତି ମନର କାରକ। ଆଜିର ବ୍ଲୁ ମୁନ୍ ଭାବନା, କଳ୍ପନା ଶକ୍ତି ଆଉ ଶାନ୍ତିକୁ ପ୍ରବଳ କରିବ। ବାସ୍ତୁ ମତରେ ଏହି ବ୍ଲୁ ମୁନ୍ ଅନ୍ତର୍ଜାତୀୟ ସମ୍ପର୍କରେ ମଧୁରତା ଆଣିବ। ଆମେରିକା ଇରାନ ସମ୍ପର୍କ ସୁଧୁରିବ। ହରମୁଜ ଷ୍ଟ୍ରେଟ୍ରୁ ଭଲ ଖବର ଆସିବ। ପାକିସ୍ତାନ ପଟୁ ଭାରତ ପାଇଁ ଭଲ ଖବର ଆସିବ।
ଉଭୟ ରାଷ୍ଟ୍ର ମଧ୍ୟରେ ଶାନ୍ତିର ବାତାବରଣ ତିଆରି ହେବ। ସେପଟେ ଜନବିଜ୍ଞାନୀ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଆଜିର ବ୍ଲୁ ମୁନ୍ କୌଣସି ଅଲୌକିକ ଘଟଣା ନୁହେଁ। ଏହା ସମ୍ପୂର୍ଣ୍ଣ ବୈଜ୍ଞାନିକ ପ୍ରଣାଳୀ। ଚନ୍ଦ୍ର ନୀଳ ଦେଖାଯିବ ନାହିଁ। ଏହା ଅନ୍ୟ ପୂର୍ଣ୍ଣିମା ଭଳି ସାଧାରଣ ରଙ୍ଗର ହିଁ ଦେଖାଯିବ। ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ହାରାହାରି ଦୂରତା 3,84,400 କିଲୋମିଟର। ସୁପରମୁନ୍ ସମୟରେ ଏହି ଦୂରତା କମି 3,57,000 କିଲୋମିଟର ହୁଏ। ମାଇକ୍ରୋମୁନ୍ ସମୟରେ ଦୂରତା 460 କିଲୋମିଟର ହୋଇଯାଏ। ତେଣୁ ଲୋକେ କାହିଁକି ଏହାକୁ ବ୍ଲୁ ମୁନ୍ କୁହନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ଖବର ପାଇଁ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।